ବ୍ରଜରାଜନଗର ବିଗ୍ ଫାଇଟ୍, କିଏ ପିନ୍ଧିବ ବ୍ରଜରାଜନଗର ମୁକୁଟ? ଭୋଟ ଦେଲା ବ୍ରଜରାଜନଗର, 11 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଭିତରେ ସିଲ୍, କିଏ ଦଖଲ କରିବ ଗଡ଼? ସରିଲା ଭୋଟିଂ, ଜୁନ୍ 3ରେ ରେଜଲ୍ଟ। ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ମଇଦାନରେ ଥିଲେ 11 ଜଣ ପ୍ରାର୍ଥୀ, ତେବେ 3 ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଚାଲିଛି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱିତା। ବିଜେଡିରୁ ଅଳକା ମହାନ୍ତି, ବିଜେପିରୁ ରାଧାରାଣୀ ପଣ୍ଡା ଓ କଂଗ୍ରେସରୁ କିଶୋର ପଟେଲ ହୋଇଥିଲେ ପ୍ରାର୍ଥୀ। ଭୋଟ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ ଅଧିକାରୀ ମୁତୟନ ହୋଇଥିବା ବେଳେ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ କରାଯାଇଥିଲା। 60 ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଥିଲା। ଏବେ ତ ଆମକୁ ଏକ୍ଜାକ୍ଟ ଫିଗର ତ ଯେତେବେଳେ ପୋଲିଂ ପାର୍ଟି ଫେରିବ ତାପରେ ଏକ୍ଜାକ୍ଟ ଫିଗର ଆମେ ଜାଣିବୁ, କିନ୍ତୁ ଏବେ ଯେ ଆମେ ଫିଗର ପାଉଛୁ ସେଇଟା ଓଭର ଟେଲିଫୋନ ଏମିତି ଯେ ଆସୁଛି, ସେ ମୋତେ ଲାଗୁଛି ଲାଷ୍ଟ ଟାଇମ୍ 78% ପାଖାପାଖି ହେଇଥିଲା, ତା ପାଖାପାଖି ଆମେ ପହଞ୍ଚିବୁ କି ମାର୍ଜିନାଲି ବେଶୀ ହେଇପାରେ। ମୁଁ ଅପିଲ କରିବି ଯେ ଆମ ବ୍ରଜରାଜନଗର ଅଞ୍ଚଳର ସମସ୍ତ ଜନସାଧାରଣ ସମସ୍ତେ ଘରୁ ବାହାରନ୍ତୁ, ଭୋଟ ଦିଅନ୍ତୁ, ଆଉ ଆମ ସରକାର ତାଙ୍କୁ ଯେଉଁ ଅଧିକାରଟା ଦେଇଛନ୍ତି ତାର ସଦୁପଯୋଗ କରିକି ଉପଯୁକ୍ତ ପ୍ରାର୍ଥୀ ଚୟନ କରିକି ତାଙ୍କର ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦିଅନ୍ତୁ। ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରୁଛି ନିଜର ମନପସନ୍ଦ ପ୍ରାର୍ଥୀ ବାଛନ୍ତୁ। ଶିକ୍ଷା ବିଭାଗ ଗତବର୍ଷଠାରୁ ବିଦ୍ୟାଳୟକୁ ବନ୍ଦ କରିଦେଇଥିବାରୁ ଭୋଟ ବର୍ଜନ କରିଛନ୍ତି ବେଙ୍କମରା ଗ୍ରାମବାସୀ। ବେଙ୍କମରା ଗାଁର 262 ଭୋଟର ଭୋଟ ଦାନରୁ ବିରତ ହୋଇଛନ୍ତି। ଫଣ୍ଟା ଇଟା ଆଦି ପଥର କାନ୍ଥି ଦେଇକରି ଟିକେ ରୋଡ୍ ରାସ୍ତାଟା ସୁବିଧା କରଲେ ସେଟା ହେଇପାରତା, କିନ୍ତୁ ଆଉ ସେଟା ଯଦି ନି ହେବା ବେଲେ ବୁଢ଼ି ପାନ ଆମର ଚାପି ଯାଉଛେ, ସେଟା ବହୁତ ଅସୁବିଧା ହେଉଛେ, ସେଥିରୁ ଆମେ ଭୋଟ ଲାଗି ଦାବି କରିଛୁ। ଆଉ ସେଟା କହିକରି ଆମେ ଗାଁ ଯାକେ ସବୁ କଥା ହେଇଛୁଁ, ଆଉ ସବୁଥିରୁ ସେଟାକେ ବାଛିଛୁଁ, ଆଉ ସ୍କୁଲ ଲାଗି ଦାବି ଲାଗି ସବୁ କଥା ଇନେ ରଖିଛୁଁ। ହେଲେ ଆମର ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଯେନ୍ ପ୍ରଥମ କ୍ଲାସର 5-7 ବର୍ଷର ଛୁଆମାନଙ୍କୁ ସେମାନଙ୍କୁ ସେନ୍କେ ସେଦିନ ନଦୀ ନାଲା ପଡ଼ୁଛେ, 4 କିଲୋମିଟର ଏଠି ଜଙ୍ଗଲ ପଡ଼ୁଛେ, ସେମାନଙ୍କୁ ପଢ଼ିଏ ନେବାର ଲାଗି ବୋଲିକିରି ଅସୁବିଧା ହେବାର ଯୋଗୁଁ ଆମେ ଭୋଟଟାକେ ବର୍ଜନ କରିଛୁ ଆଜ୍ଞା। 3 ପ୍ରମୁଖ ଦଳ ପାଇଁ ବ୍ରଜରାଜନଗର ଗଡ଼ ଦଖଲ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, କିଏ ଦଖଲ କରିବ ବ୍ରଜରାଜନଗର ଗଡ଼ ଏବେ ଜୁନ୍ 3 ଅପେକ୍ଷା। ବ୍ରଜରାଜନଗରରୁ ସତ୍ରପା ସାମନ୍ତରାୟ, ରବି ନାରାୟଣ ସାହୁ, ସୁରେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ।